ହାଏ ଆଜି ସଣ୍ଡେରେ ମୁଁ କହିଲି ଚିକେନ୍ ବହୁତ ମନ ହେଉଛି ଖାଇବା ପାଇଁ। ତାଙ୍କୁ କହିଲି ମୋତେ ଚିକେନ୍ ଆଣିକି ଦିଅ ମୁଁ ଖାଇବି। ବିଲାତି ଟିକେ ପିଆଜ କାଟିକି ରଖିଦେଇଛି। ମୋତେ ଟିକେ ଚିକେନ୍ କଷାରେ ମୋତେ ମାନେ ପିଆଜ ଟିକେ ଅଧିକା ପକେଇଲେ ମୋତେ ଭଲ ଲାଗେ। ତାକୁ ଭାଜୁଛି ଇଆଡ଼େ ଦେଖ ପବନ ବି ଆସିଲାଣି। ପବନ ଦେଉଛି, ବର୍ଷା ବି ଆସିଲାଣି। ଏତେ ଜୋର ବର୍ଷା ଟିକେ ଟିକେ ପକଉଛି ହେଲା। ସିଆଡ଼େ ଗଲି ଲୁଗାପଟା ସବୁ ସାଇଜ୍ କରିଥିଲି। ଏଇଠି ଖାଲି କବାଟ ବନ୍ଦ ହେଇଯାଉଛି, ସେ ପବନ ଦେଉଛି ସେଇଥିପାଇଁ ବନ୍ଦ ହେଇଯାଉଛି। ସିଆଡ଼େ କବାଟ ବନ୍ଦ ହେଇଯାଉଛି, ତାକୁ ମାନେ ଖୋଲା କରୁଛି। ଇଆଡ଼େ ଦେଖତେ ପିଆଜ ଘାଣ୍ଟୁଛି, ଚିକେନ୍ ଧୋଇକି ରଖିଛି। ମସଲା ଯେମିତି କଷି ହେଇଗଲା ତାକୁ ଚିକେନ୍ ପକେଇଲି ମୁଁ। ମୋତେ ଚିକେନ୍ କଷାଟା ଟିକେ ଭଲ ଲାଗେ। ପଖାଳ ଭାତ ସାଙ୍ଗରେ ଖାଇଲେ ମୋତେ ଭଲ ଲାଗେ ଚିକେନ୍ କଷାଟା। ଆଜି ରବିବାର ଦେଲା ମୁଁ ଟିକେ ନେଇକି ଆସ ମୋ ପାଇଁ ଟିକେ ଚିକେନ୍ ମୁଁ ଖାଇବି। ମୁଁ ଆଜି ଖାଲି ପବନ ଦେଉଛି, ଇଆଡ଼େ ବର୍ଷା ବି ଆସିଲାଣି। ଆଉ ମଝିରେ ମୁଁ ଟିକେ ପାଣି ପିଏ। ମୋତେ ପାଣିର ଏତେ ମାନେ ପାଣି ମୋର ସଫିସିଏଣ୍ଟ ହେଲା। ମୁଁ ପାଣି ନିହାତି 3-4 ବୋତଲ ପାଣି ପିଇଦିଏ ମୁଁ ହେଲା। ମୁଣ୍ଡଟା ଆଜି ଟିକେ ସଫା କରିଛି, ସେଇଥିପାଇଁ ମୁଣ୍ଡ ଟିକେ ଓଦା ହେଇଛି। ଲୁଗାପଟା ସବୁ ଭାଙ୍ଗିକି ତାକୁ ସାଇଜ୍ କରିକି ରଖିବି। ଏବେ ବର୍ଷା ହେଉଥିଲା, ଏବେ ଖରା ହେଲାଣି। ଭାଙ୍ଗିକି ତାକୁ ସାଇଜ୍ କରି ରଖିବି। ଯେତେ ସାଇଜ୍ କରି ରଖିଲେ କ'ଣ ହେବ, ସିଆଡ଼ୁ ଆସିବେ ସିଆଡ଼ୁ ଗଞ୍ଜିଟା ତା ଉପରେ ପକାଇଦେବେ। ହାଫ୍ ପ୍ୟାଣ୍ଟଟା ଯେତେ ବି ସାଇଜ୍ କରେ ମୁଁ, ସେ କେବେ ବି ମାନେ ମୁଁ ସାଇଜ୍ କରିଥିବି ସେ ଆସି ଅସନା କରିଦେବି। ଇଆଡ଼େ ଭାବିଲି ଚିକେନ୍ ବସିଛି ଲାଗିଯିବ ଦିଦି ହେଲା। ଚିକେନ୍ ଆଜି ଭାବୁଥିଲି ଖାଇବା ପାଇଁ, ଆଉ ଖାଇପାରିବିନି। ଦେଖିଲା ଲାଗି ତ ନାହିଁ, କଷା ଚାଲୁଛି। ହଁ, ମୋତେ ମଝିରେ ଗରମ କୁହନି। ମୁଁ ଟିକେ କିଛି କାମ କଲେ ମାନେ ଗରମ ସାଙ୍ଗେ ମୋତେ ଗରମ ଟିକେ ବି ମୋତେ ବଳତେ ଆସୁନି ହେଲା। ଚିକେନ୍ କଷା ହେଉଛି, ଏଠି ଆସିଲି ଟିକେ ବସିଲି, ଫ୍ୟାନ୍ଟା ଲଗେଇ ଟିକେ ପାଣି ପିଇଲି। ମୁଁ ପାଣି ସଫିସିଏଣ୍ଟ ମୁଁ ପିଏ ହେଲା। ପାଣି ପିଇଲି ବସିକି। ଏଠି ଭେଜ୍ ବିରିୟାନୀ କାଲିଆ ଥିଲା, ଚିକେନ୍ କଷା ହେଇଗଲା। ମୁଁ ଟିକେ ଖାଇଦିଏ ଦ୍ୱିପହରେ। କେମିତି ଲାଗିଲା ଆପଣମାନେ କହିବେ ମୋତେ।